ନୀଳଚକ୍ର ଓ ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ। ଜଗନ୍ନାଥଙ୍କ ପାଖରେ ସୁଦର୍ଶନ ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି। ଯେହେତୁ କଳିଯୁଗରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ହାତ ପାଦ ବିରହିତ ହୋଇଯାଇଛି, ତେଣୁ ସେ ତାଙ୍କର ଆୟୁଧ ଶଙ୍ଖଚକ୍ର ଗଦାପଦ୍ମକୁ ତ୍ୟାଗ କରିଥିଲେ। ସେଥିରେ ସୁଦର୍ଶନ ଚକ୍ର ଗର୍ବ ଅହଙ୍କାରରେ କାହାକୁ ମାନୁନଥିଲା। ସେଥିପାଇଁ ଜଗନ୍ନାଥ ତାକୁ ପଠାଇଥିଲେ ହନୁମାନଙ୍କ ପାଖକୁ, ତମେ ଯାଅ, ହନୁମାନଙ୍କୁ ଡାକିକିରି ଆଣିବ। ହନୁମାନଙ୍କ ପାଖକୁ ଯେତେବେଳେ ସୁଦର୍ଶନ ଯାଇଛନ୍ତି, ହନୁମାନ ତାଙ୍କର ଗର୍ବ ଅହଙ୍କାର ଦେଖି ତାଙ୍କୁ ଚାରିଖଣ୍ଡ କରିଦେଲେ ଏବଂ ଚାରିଖଣ୍ଡ କରି ଜଗନ୍ନାଥଙ୍କ ପାଖକୁ ଆସି ପହଞ୍ଚିଲେ। କହିଲେ, ପ୍ରଭୁ, ଏଇ ଅହଙ୍କାରୀକୁ ଯଦି ଆପଣ ମନ୍ଦିର ଭିତରେ ରଖିବେ, ତେବେ ଭକ୍ତମାନେ ଭୟରେ ଆପଣଙ୍କ ଦର୍ଶନ କରିବାକୁ ଆସିବେନି। ତେଣୁ ଆପଣ ଆକୁ ସ୍ତମ୍ଭ ରୂପରେ ରଖନ୍ତୁ। ସେଥିରେ ସୁଦର୍ଶନ ମନ ଦୁଃଖ କଲେ। ମନ ଦୁଃଖ କରିସାରିଲା ପରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥ ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ଠିକ୍ ଅଛି, ତୁମେ ମୋ ପାଖରେ ମୋ ବାମ ପାର୍ଶ୍ୱରେ ସ୍ତମ୍ଭ ହୋଇ ପୂଜିତ ହେବ ଏବଂ ମୋର ମନ୍ଦିରର ଅଗ୍ରଭାଗରେ ନୀଳଚକ୍ର ହୋଇ ପୂଜିତ